ବହୁତ କଥାରେ ତାଙ୍କର ଥଙ୍ଗଉଥିଲା ପାଟି। ଗୋଟେ ଜାଗାରେ ଅର୍ପିତା କେସ୍‌ରେ ମନା କରିଛନ୍ତି, ପୁଣି ଆଉ ଗୋଟେ ଜାଗାରେ ଅର୍ପିତା କେସ୍ ହଁ କହିଛନ୍ତି। ଦେଖନ୍ତୁ ଗୋଟେ ଜିନିଷ ହେଉଛି ଇନ୍ ଆଉଟ୍, କିଏ କେତେବେଳେ ଆସୁଥିଲା କିଏ କେତେବେଳେ ଯାଉଥିଲା, ଯେଉଁଟା ଆପଣମାନେ ଆଗରୁ ତାଙ୍କ ମାଆଙ୍କ କଥାରୁ ଜାଣିପାରୁଥିବେ କାହା କାହା ନାଁ ସବୁ ନେଇଛନ୍ତି। ସେ କିଏ ଆସୁଥିଲା କିଏ ଯାଉଥିଲା ସେଇଟା ଜାଣିବା ପାଇଁ ଆଉ ସେଇଟା ପ୍ରମାଣ କରିବା ପାଇଁ ଏଇଟା ଲେଖାଯାଇଛି। ହୁଏତ ତାଙ୍କ ଘରେ ସିସିଟିଭି ଲାଗିନଥିଲା, ନିଶ୍ଚିନ୍ତ ସେମିତି କିଛି ଅଛି, କିଛି ନଥାଇ ଏତେ ବଡ଼ ସେ ଷ୍ଟେପ୍ ନେବା ପାଇଁ ଭାବିନଥାନ୍ତେ। ଆଉ ନିହାତି ତା ଭିତରେ ବହୁତ ଘଟଣା ଅଛି। ସେ ଅର୍ପିତା ହୁଅନ୍ତୁ, ସେ ଦିନେଶ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି କଥା ସେ ବିଷୟରେ ଜାଣିଛେ, ଯାହା ନାଁ କହିଲେ। କିନ୍ତୁ ଆମେ କହିବା ଆଉ ତଦନ୍ତ ପରିସରକୁ ଆସିଲା ପରେ ଯାହା ରେଜଲ୍ଟ ମିଳିବ ସେଇଟାରେ ମାନେ ଆଠୁ ଆହୁରି ସ୍ପଷ୍ଟ କଥା ଆପଣ ଜାଣିପାରିବେ। ଏଠି ଏଫଆଇଆର ଦେଇଥିଲେ ଏବଂ ଓଡ଼ିଶାର ବହୁତ ଜାଗାରେ ଏଫଆଇଆର ଦିଆଯାଇଥିଲା ଏବଂ ଅପେକ୍ଷା କରାଯାଇଥିଲା କି ତାଙ୍କ ମା କେତେବେଳେ ଏଫଆଇଆର ଦେବେ ବୋଲି, ଏବଂ କାଲି ରାତିରେ ତାଙ୍କ ମା ବିଳମ୍ବିତ ରାତିରେ ଯାଇକରି ଏଫଆଇଆର ଦେଇଛନ୍ତି। କ'ଣ କହିବେ? ଦେଖନ୍ତୁ ଇଏ ଘଟଣା ହେଉଛି କ'ଣ କି ଗୋଟେ ବହୁତ ସନସନି ନ୍ୟୁଜ୍ଟା, ମାନେ ଯେଉଁଟାକି କ୍ରିଟିକାଲ ନ୍ୟୁଜ୍। ତ ସେ ଅନୁସାରେ ମୁଁ ବୋଲି ନୁହଁ, ବହୁତ ଜାଗାରେ ସମସ୍ତେ ଏଫଆଇଆର କରିଛନ୍ତି ଗୋଟେ ସତଟାକୁ ସାମ୍ନାକୁ ଆଣିବା ପାଇଁ। ଆଉ ସମସ୍ତଙ୍କର ଆଶା ଆଉ ଭରସା ବିଶ୍ୱାସ ଥିଲା କି ତାଙ୍କ ମା ବି ଏଇଟା କରନ୍ତୁ। ଯାହା ହଉ ସେଇ ସମୟରେ ହୁଏତ ତାଙ୍କ ମା ଦେଇପାରିନାହାନ୍ତି ଏଫଆଇଆର, କାରଣ ସେ ସମୟରେ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା। କିନ୍ତୁ ଏବେ କ'ଣ ହେଇଛି ନା ସେ ମନସ୍ଥ କଲେ ବା ଡିସାଇଡ୍ କଲେ ନାଇଁ ଏଫଆଇଆର ଦେବା ଦରକାର, ସତଟାକୁ ସାମ୍ନାକୁ ଆଣିବା ଦରକାର। ସେଥିପାଇଁ ସେ ତାଙ୍କର ଏଫଆଇଆର ଦେଲେ। ତାଙ୍କ ଏଫଆଇଆର ଭିତରେ ବି ଯାହା ଲେଖା ହେଇଛି ଆମେ ଯାହା ସୋସିଆଲ ମିଡ଼ିଆରେ ବା ନ୍ୟୁଜ୍ ମାଧ୍ୟମରେ ଜାଣୁଛେ, ତ ସବୁ ଯାକର ଯାହା ଲେଖା ହେଇଛି ତଦନ୍ତର ଆବଶ୍ୟକତା ଅଛି। ଆଉ ତଦନ୍ତ ହେଲେ ସତଟାକୁ ସାମ୍ନାକୁ ଆଣିପାରିବା, ଆଉ ସତଟା ଲୋକ ଜାଣିବା ନିହାତି ଆବଶ୍ୟକତା ଅଛି। ତାଙ୍କ ବହୁତ ଲୋକଙ୍କ ବିଷୟରେ ଦିଆଯାଇଛି, ଏଫଆଇଆର ଲେଖାଯାଇଛି, ତା ସହିତ ତାଙ୍କ ସ୍ତ୍ରୀଙ୍କ ବିଷୟରେ ମଧ୍ୟ ଲେଖାଯାଇଛି। ତ କ'ଣ କହିବେ ସେ ଯୋଉ ପୁରୁଣା କେସ୍‌ଟା ଏବେ ଖୋଲିବା ଜରୁରୀ? ଦେଖନ୍ତୁ ସତ ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ସତ କେବେ ଲୁଚିକି ରହେ ନା। ଆଉ ସତଟା ବାହାରିବା, ତାଙ୍କ ସ୍ତ୍ରୀ ହୁଅନ୍ତୁ କି ତେଣିକି ଯେକୌଣସି ଲୋକ ସେ କେସ୍‌ରେ ଯେକୌଣସି ଲୋକ ଇନଭଲ୍ଭ ଅଛନ୍ତି ସମସ୍ତେ ସାମ୍ନାକୁ ଆସିବା ଆବଶ୍ୟକତା ଅଛି। ଆଉ ସମସ୍ତଙ୍କୁ ତଦନ୍ତ କରିବା ଆବଶ୍ୟକତା ଅଛି। କିଛି ନହେଲେ ସତଟା ତାଙ୍କ ମା ଜାଣିପାରିବେ, ନହେଲେ ହ୍ୟୁମାନ୍‌ଙ୍କ ଆତ୍ମା ଶାନ୍ତି ହେବ, କିମ୍ବା ଓଡ଼ିଶାର ଦର୍ଶକ ଯେଉଁ ଏତେ ଭଲ ପାଉଛନ୍ତି କିମ୍ବା ଏତେ ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଛନ୍ତି, ସେମାନେ ବି ସତଟାକୁ ଜାଣିବା ଆବଶ୍ୟକତା ରହିଛି। ଆମେ ଏବେ ହ୍ୟୁମାନ୍ ଚାଲିଗଲା ପରେ ତାଙ୍କର ବର୍ତ୍ତମାନ ଯିଏ ମ୍ୟାନେଜର ଥିଲେ ତାଙ୍କ ବିଷୟରେ, ଦିନେଶଙ୍କ ବିଷୟରେ, ପ୍ରଶାନ୍ତଙ୍କ ବିଷୟରେ ଆଲୋଚନା ହେଉଥିଲା। କିନ୍ତୁ ପୂର୍ବରୁ ଯିଏ ତାଙ୍କ ମ୍ୟାନେଜର ଥିଲେ ସେମାନଙ୍କ ବିଷୟରେ ପ୍ରାୟତଃ ଆଲୋଚନା ହେଉନଥିଲା। କିନ୍ତୁ ଏଫଆଇଆରରେ ଆମେ ଦେଖିବାକୁ ପାଇଲୁ ଯେ ସେମାନଙ୍କ ନାଁ ମଧ୍ୟ ତା ଦେହରେ ଲେଖାଯାଇଛି। ଦେଖନ୍ତୁ ୟା ଭିତରେ ମୁଁ ଗୋଟିଏ କଥା କହିବି ଯେ ପୂର୍ବ ମ୍ୟାନେଜର ହ୍ୟାଣ୍ଡେଲ କରିଥିଲେ ତାଙ୍କୁ, ପୂର୍ବ ମାନେ ତାଙ୍କ ଯେଉଁ ଗ୍ରୁପରେ ସେ ଥିଲେ, ସିଏ କିଛି ଦିନ ବୁଝୁଥିଲେ ତାଙ୍କ କଥା। ତାପରେ ଦିନେଶ ଆସିଲା ପରେ ସିଏ ହ୍ୟାଣ୍ଡେଲ କଲେ। ସେ ଇଏ କେତେ ବର୍ଷ ହେଲା ହ୍ୟାଣ୍ଡେଲ କରୁଛନ୍ତି, ସିଏ କେତେ ବର୍ଷ ହେଲା ହ୍ୟାଣ୍ଡେଲ କରୁଛନ୍ତି, ସେ ଜିନିଷ କ'ଣ ତଦନ୍ତ ନହେଲେ ଆମେ ଜଣାପଡ଼ିବନି। ଆଉ ତଦନ୍ତରେ ଆଉ ଗୋଟେ କିଛି ଜିନିଷ ବି ଦେଖାଯାଇଛି ଯେ ଫୋନ୍ର ଡିଟେଲ୍ସ ବାହାର କରିବା ପାଇଁ, କିମ୍ବା ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହଉ କିମ୍ବା ହଁ ଯାହା ଯାହା ସବୁ ଅଛି, ସବୁ ଜିନିଷ ଆବଶ୍ୟକତା ଅଛି। କାହିଁକିନା ଶୁଣାଯାଉଛି ଯେ ହ୍ୟୁମାନ୍‌ଙ୍କର ଡେଥ୍‌ର ଠିକ୍ ମାସେ ପୂର୍ବରୁ ସେ ଫୋନ୍‌ଟାକୁ କୁଆଡ଼େ ଫର୍ମାଟ୍ କରାଯାଇଥିଲା। ତ ସେଇ କ୍ଷେତ୍ରରେ ଇନକ୍ୱାରି କରିବା ସେ ଫୋନ୍ ବାବଦରେ ନିହାତି ଆବଶ୍ୟକତା ଅଛି। କ'ଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍, କ'ଣ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍, ସବୁ ଜିନିଷର ତଦନ୍ତ ହେବା ଦରକାର। ସବୁ ଜିନିଷ ସାମ୍ନାକୁ ଆସିଲେ ହିଁ ସତଟା ଲୋକ ଜାଣିପାରିବେ। ଆଉ ଆମର ସେ ପର୍ଯ୍ୟନ୍ତ ଚେଷ୍ଟା ଅଛି, ଆଜି ପର୍ଯ୍ୟନ୍ତ ରହିବ ମଧ୍ୟ। ସିସିଟିଭି ଯାଞ୍ଚ ମଧ୍ୟ ତା ଦେହରେ ଲେଖାଯାଇଛି, ରାସ୍ତାଘାଟରେ ମଧ୍ୟ ସିସିଟିଭି ଯାଞ୍ଚ ବିଷୟ ଲେଖାଯାଇଛି। କ'ଣ ତା ଦେହରେ ଫାଇଦା ମିଳିବ ବୋଲି ଭାବୁଛନ୍ତି ଆପଣ? ଦେଖନ୍ତୁ ଗୋଟେ ଜିନିଷ ହେଉଛି ଇନ୍ ଆଉଟ୍, କିଏ କେତେବେଳେ ଆସୁଥିଲା କିଏ କେତେବେଳେ ଯାଉଥିଲା, ଯେଉଁଟା ଆପଣମାନେ ଆଗରୁ ତାଙ୍କ ମାଆଙ୍କ କଥାରୁ ଜାଣିପାରୁଥିବେ କାହା କାହା ନାଁ ସବୁ ନେଇଛନ୍ତି। ସେ କିଏ ଆସୁଥିଲା କିଏ ଯାଉଥିଲା ସେଇଟା ଜାଣିବା ପାଇଁ ଆଉ ସେଇଟା ପ୍ରମାଣ କରିବା ପାଇଁ ଏଇଟା ଲେଖାଯାଇଛି। ହୁଏତ ତାଙ୍କ ଘରେ ସିସିଟିଭି ଲାଗିନଥିଲା, କିନ୍ତୁ ଯିବା ଆସିବା ରାସ୍ତାରେ ତାଙ୍କର ପାଖ ଘର ପାଖର ଇନକ୍ୱାରି କରିବା ପାଇଁ ସେଇଟା ମେନସନ୍ କରାଯାଇଛି। ତା ମଧ୍ୟରେ ଯୋଉ ସିଙ୍ଗର ଅଛନ୍ତି ଅର୍ପିତା ଚୌଧୁରୀ, ତାଙ୍କ ନାଁ ମଧ୍ୟ ସ୍ପଷ୍ଟ ଭାବରେ ସେଠି ଉଲ୍ଲେଖ କରାଯାଇଛି। ତ ଯାହା ଆଗରୁ ତାଙ୍କ ମା ପ୍ରଶ୍ନ ଉଠେଇଥିଲେ, ଆପଣ ମଧ୍ୟ ଥରେ ଆଗରୁ କହିଥିଲେ, ତ ୟା ଦେହରେ କିଛି ନିଶ୍ଚିତ ଭାବରେ ସତ୍ୟାସତ୍ୟ କିଛି ଥାଇପାରେ ବୋଲି। ନିଶ୍ଚିନ୍ତ ନିଶ୍ଚିନ୍ତ ସତ୍ୟାସତ୍ୟ ଅଛି। ସେଇଟା ତଦନ୍ତ ହେଲା ପରେ ଆଉ ଟିକେ ମାନେ ପରିଷ୍କାର ଭାବରେ ଆମେ ଜାଣିପାରିବା। ଯୋଉଠି ନିଆଁ ନଥାଏ ସେଠି ମାନେ ଧୂଆଁ ବାହାରେନି। ଏଠି ନିହାତି ନିଆଁ ଅଛି, ଯୋଉଠି ଧୂଆଁ ବାହାରିବା ଆବଶ୍ୟକତା ରହିଛି। ଆପଣ ତ ହ୍ୟୁମାନ ସାଗରଙ୍କର ବହୁତ ନିକଟବର୍ତ୍ତୀ ଥିଲେ, ତ ତା ଦେହରେ ଦେଖାଯାଇଛି ଯେ ଗୋଟେ ଷ୍ଟୁଡିଓ ମାଲିକ ଜଣେ ସୋମେଶଙ୍କ ନାଁ ମଧ୍ୟ ସେଠି ଇନକ୍ଲୁଡ କରାଯାଇଛି। କ'ଣ ତା ଦେହରେ ଥାଇପାରେ? ତାଙ୍କ ନାଁଟା ଇନକ୍ଲୁଡ କରିବାର କ'ଣ ଅର୍ଥ ଥାଇପାରେ ବୋଲି ଦେଖନ୍ତୁ ଆପଣ? ଆମେ ବହୁତ କଥା ସେ ବିଷୟରେ ଜାଣିଛେ, ଯାହା ନାଁ କହିଲେ। କିନ୍ତୁ ଆମେ କହିବା ଆଉ ତଦନ୍ତ ପରିସରକୁ ଆସିଲା ପରେ ଯାହା ରେଜଲ୍ଟ ମିଳିବ ସେଇଟାରେ ମାନେ ଆଠୁ ଆହୁରି ସ୍ପଷ୍ଟ କଥା ଆପଣ ଜାଣିପାରିବେ ବା ଲୋକ ଜାଣିପାରିବେ।
ଯେ ପ୍ରକୃତ ସତ୍ୟାସତ୍ୟ କ'ଣ ତା ଭିତରେ ବହୁତ ଜିନିଷ କ୍ରିଟିକାଲ ପୋଜିସନ ତା ଭିତରେ ଅଛି ଯୋଉଟାକି ଆମ ହାତ କଥା ନୁହେଁ କିମ୍ବା ଆମ ଚାହିଁଲେ ହେଇଯାଏନି। ସେଟା କେବଳ ପୋଲିସ ଆଉ ପ୍ରଶାସନ ସିଷ୍ଟମରେ ଯାହା ତଦନ୍ତ ହବା କଥା ସେ ତଦନ୍ତ ପରିସରକୁ ଆସିଲା ପରେ ସବୁ ଧୀରେ ଧୀରେ ବହୁତ ଖୋଲିବ ଯାହା ଆପଣ କେବେ ଶୁଣିନଥିବେ। ବିଭିନ୍ନ ଟିଭି ଚ୍ୟାନେଲ ସେମାନେ କହିଛନ୍ତି ଯେ ସେ ଅସ୍ତ୍ର ସେ ତାଙ୍କ ସମ୍ପର୍କ ଥିଲା ସେ ଜାଣିଥିଲେ ତାଙ୍କ ଦ୍ୱାରା ଏଟା ହଉଥିଲା କି? ସେଟା ତ ତଦନ୍ତ ପରେ ଜଣା ପଡିବ କିନ୍ତୁ ଦିନେଶଙ୍କର ବହୁତ କଥାରେ ମୁଁ ଦେଖିଲି କାଲି ସେ ନ୍ୟୁଜ ଦେଖିଛି ବହୁତ କଥାରେ ତାଙ୍କର ଥଙ୍ଗଉଥିଲା ପାଟି ଗୋଟେ ଜାଗାରେ ଅର୍ପିତା କେସ୍ ମନା କରୁଛନ୍ତି ପୁଣି ଆଉ ଗୋଟେ ଜାଗାରେ ଅର୍ପିତା କେସ୍ ହଁ କହିଛନ୍ତି। ସେ ୱିଦାଉଟ୍ ତଦନ୍ତରେ ଆମେ କିଛି କହିପାରିବାନି କିନ୍ତୁ ସତ ଯୋଉଟା କେବେ ଲୁଚି ରହେନି ଆଉ ଏଇଟା ଗୋଟେ ବଡ ଫैସଲା ହେଲା ମାଙ୍କର ଯେ ଗୋଟେ ଏଫଆଇଆର ଦେଲେ ଆଉ ଯାହା ତଦନ୍ତ ପରିସରକୁ ଆସିବ ଆଉ ଆଶା ଓ ବିଶ୍ୱାସ ତାଙ୍କ ମାଙ୍କୁ ମେଣ୍ଟାଲି ମାନେ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ତାଙ୍କୁ ସାହସ ଦିଅନ୍ତୁ ଯେ ଆର ଫଳାଫଳ ନିଶ୍ଚିନ୍ତ ବାହାରିବ ଆଉ ଯିଏ ଚୋର ଯିଏ ଡକାୟତ ସମସ୍ତେ ସାମ୍ନାକୁ ଆସିବେ ଆଉ ଲୋକ ଜାଣିବା ଆବଶ୍ୟକତା ମଧ୍ୟ ରହିଛି। ତା ଦେହରେ ଦେଖାଯାଇଛି ଯେ ବିଭିନ୍ନ ଲୋକଙ୍କର ସେ ଆକାଉଣ୍ଟ ଯାଞ୍ଚ ପାଇଁ ଲେଖିଛନ୍ତି କିନ୍ତୁ ଅର୍ପିତାଙ୍କର ସମ୍ପତ୍ତିକୁ ଚେକ୍ କରିବା ପାଇଁ ମଧ୍ୟ ସେ ତା ଦେହରେ ଉଲ୍ଲେଖ କରିଛନ୍ତି ତ ନିଶ୍ଚିତ ଭାବରେ ଆମେ ଭାବିବା କି କିଛି ସମ୍ପତ୍ତି ସେଠୁ ନିଆଯାଇଛି ବୋଲି ଦେଖନ୍ତୁ ମା ହଉଛି ସର୍ବସାହା ମା ଗୋଟେ ପୁଅର ସବୁ କିଛି ଜାଣିପାରିଥାଏ ହୁଏତ ମା ସେମିତି କିଛି ଜାଣିଥିବେ ଯାହାଫଳରେ କି ଏ ବିଷୟରେ ଡିସ୍କସ୍ କରିବାକୁ କିମ୍ବା ତଦନ୍ତ କରିବା ପରିସରଭୁକ୍ତ ଆଣିବା ପାଇଁ କହିଛନ୍ତି ତ ନିଶ୍ଚିନ୍ତ ସେମିତି କିଛି ଅଛି କିଛି ନଥାଇ ଏତେ ବଡ଼ ସେ ଷ୍ଟେପ୍ ନେବା ପାଇଁ ଭାବିନଥାନ୍ତେ ଆଉ ନିହାତି ତା ଭିତରେ ବହୁତ ଘଟଣା ଅଛି ସେ ଅର୍ପିତା ହୁଅନ୍ତୁ ସେ ଦିନେଶ ହୁଅନ୍ତୁ ଯାହା ବି ହୁଅନ୍ତୁ ଯେଉଁମାନେ ବି ଅଛନ୍ତି ଆମେ କହୁନୁ କେହି ଦୋଷୀ ବୋଲି କାରଣ ଆମେ ଦୋଷୀ କହିବାକୁ କେହି ନୁହେଁ କିନ୍ତୁ ଦୋଷ ଯେଉଁମାନେ ବି କରୁଛନ୍ତି ଶାସ୍ତି ପାଆନ୍ତୁ ଯେଉଁମାନେ ଦୋଷ କରିନାହାନ୍ତି ସେ ଆରାମସେ ଶାନ୍ତିରେ ରୁହନ୍ତୁ। ଦିନେଶ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କ ମାଙ୍କ ସାଙ୍ଗରେ ତାଙ୍କର ଏବେ ଭଲ ସମ୍ପର୍କ ହେଇଯାଇଛି ସେ ଭୁଲ ମାଗି ସାରିଛନ୍ତି ପ୍ରକୃତରେ କ'ଣ ତାଙ୍କ ମା ତାଙ୍କୁ କ୍ଷମା କରିଦେଇଛନ୍ତି ବୋଲି ଭାବୁଛନ୍ତି? ଦେଖନ୍ତୁ ଯୋଉ ଭାଇ ଭାଇ କହୁଥିଲା ଯାହାକୁ ମାଟି ଦେଇ ପାରିଲାନି ଫୁଲ ଦେଇ ପାରିଲାନି ବୋଲି ତ ମନ ଦୁଃଖ କରୁଥିଲା ସିଏ ସେଇ ଭାଇର ମା ସିଏ ବି ତମ ମା ତମେ ଯେତେବେଳେ ଲୋକଲୋଚନରେ ଯୋଉ ତା ମେଣ୍ଟାଲି ସିଏ ତାଙ୍କ ମା ଯେତେବେଳେ ଫେଡଅପ୍ ହେଇଯାଇଥିବେ ହାରାସମେଣ୍ଟ ହେଇଯାଇଥିବେ ସେଇ ସମୟରେ ସେ ଶବ୍ଦ କହିବା ହିଁ ଅନୁଚିତ ତାପରେ ଯେ ଫୋନରେ ଭୁଲ ମାଗିଦେବା କି କ'ଣ ସେଇଟା ମା ହିଁ କହିପାରିବେ ଯେ ଜଣେ ରାସ୍ତା ଉପରେ ଜିଦ୍ କରିକି ଫୋନରେ ଭୁଲ ମାଗିଦେବା କେତେ ଦୂର ସତ୍ୟାସତ୍ୟ କିମ୍ବା କେତେ ଦୂର ଠିକ୍ ସେଇଟା ଆପଣମାନେ ବିଚାର କରିବେ କିନ୍ତୁ ଯୋଉ ଭଳିଆ ପରିସ୍ଥିତିରେ ସେ ଯୋଉଭଳି ଶବ୍ଦ ବ୍ୟବହାର କରୁଛନ୍ତି ଆଟଲିଷ୍ଟ ସେଇ ସମୟରେ ଜଗି ରଖି ରହିଯାଇଥିଲେ ହୁଏତ ଆଜି ଏତେ ବଡ଼ ଇସ୍ୟୁ ହେଇନଥାନ୍ତା। 100% ତାଙ୍କ ଭିତରେ ଯୋଜନା ଆରମ୍ଭ ହେଇଯିବଣି କେମିତି ବଞ୍ଚିବେ କେମିତି କ'ଣ କରିବେ କିନ୍ତୁ ଓଡ଼ିଶା ପୋଲିସଙ୍କ ଉପରେ ମୋର ପ୍ରବଳ ଭରସା ଅଛି ଆଉ ସେ କଦାପି ଛାଡ଼ିବେନି ସତଟାକୁ ସାମ୍ନାକୁ ଆଣିବେ ବୋଲି ଚେଷ୍ଟା କରିବେ ଆଉ ଆଶା ବିଶ୍ୱାସ ନିହାତି ସତ୍ୟଟା ଆପଣମାନଙ୍କ ସାମ୍ନାକୁ ଆସିବ।